আনি কিছু জিনিস কিনিনি, তাকে গিফট মিলে কিছু মিঠা মিঠা আও কিছু দাঁতি চলে রে। এই তু চুপ, গোটি চুটকি বজেবি না দশটা টোকা এটি এসে পৌঁছবে। আর তুই জানিছ না দশটা টোকা দিয়ে সে কম করবি? ତମକୁ କିଏ କହିଲା ଯେ ଆମେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ବୋଲିକି? ନାଇଁ ବାବୁ ବାବୁ ଭାବିଦେଲି, ହଉ ଲଙ୍ଗଟା ଟିକେ ସର୍ଟ କରିଦେବା। ଓକେ। ମୁଁ ନା ଆଜି ଗୋଟେ ଟାଟୁ କରିଛି। ଟାଟୁ କୋଉଠି କଲ? ନା ନା ସେ ଜାଗା ମୁଁ ଦେଖିପାରିବିନି। ଆରେ ଯୋଉ ଜାଗାରେ ଦେଖେଇ ହବନି ସେ ଜାଗାରେ ଟାଟୁ କରିକି ଲାଭ କ'ଣ? ଆରେ ଲୋକଟା ପାଖରେ ଗୁଡ଼େ ପଇସା ଅଛି, ମୁଁ ଯାଇ ଛଡ଼େଇ ଦେଇ ଆସେ। ଆରେ ସେ ତମ ବାପା ବୟସରେ ଏବେ? ଆରେ ବାପା ତ ନାହିଁ ନା, ଏଇ ଯୋଉ କ'ଣ ଯାଏ ଜୋରିମାନି ସେଠି ଆଣି ବାଏ। ଝୁମଲେ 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 ଝୁମ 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 ଝୁମଲେ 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 ଝୁମ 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 ଝୁମଲେ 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 ଝୁମ। तरंग परिवार पक्षरु जन्मदिनर अनेक अनेक शुभेच्छा और शुभकामना।